ଦୀର୍ଘ 22 ବର୍ଷର ଶାସନ ପରେ ବି ଓଡ଼ିଶାବାସୀଙ୍କୁ ସମୃଦ୍ଧ କରିବାରେ ବିଫଳ ନବୀନ ସରକାର। ଆଜି ଓଡ଼ିଶାକୁ ବଞ୍ଚାଇବାକୁ ହେଲେ ଆମକୁ ନୂଆ ବିକଳ୍ପ ବାଛିବାକୁ ହେବ। କିନ୍ତୁ କ'ଣ ଆମ ପାଖରେ କିଛି ସଠିକ୍ ବିକଳ୍ପ ଅଛି? ତେବେ ଆସନ୍ତୁ ଜାଣିବା ଯେ ଶ୍ରୀଯୁକ୍ତ ଯତୀଶ ମହାନ୍ତିଙ୍କ ନେତୃତ୍ୱରେ ଆଜି ଏକ ବୃହତ୍ ଓ ଲୋକାଦୃତ ଦଳ ସମୃଦ୍ଧ ଓଡ଼ିଶା ପରିଚାଳିତ ହେଉଛି, ଯେଉଁ ଦଳ ହିଁ ଆଜି ଆମକୁ ଏକ ସ୍ୱଚ୍ଛ, ସୁନ୍ଦର ଓ ମଜବୁତ ସରକାର ଦେଇପାରିବ। ଆମ ପ୍ରିୟ ଯତୀଶ ଭାଇ, ଯିଏକି ଆନ୍ଧ୍ରପ୍ରଦେଶରେ ଏକାଧିକ ଜିଲ୍ଲାରେ ଜିଲ୍ଲାପାଳ ଭାବେ, ପ୍ରଶାସନିକ ଅଧିକାରୀ ଭାବେ, ସେକ୍ରେଟାରୀ, କମିଶନର ଏବଂ ମ୍ୟାନେଜିଂ ଡିରେକ୍ଟର ଭାବେ କାର୍ଯ୍ୟରତ ଥିଲେ ଏବଂ ଅଦ୍ଭୁତପୂର୍ବ ପ୍ରଶାସନିକ ସଫଳତା ବି ହାସଲ କରିଥିଲେ। କିନ୍ତୁ ସେ ସେଠାରେ ମିଳୁଥିବା ସମସ୍ତ କ୍ଷମତା, ସୁଯୋଗ, ଅଧିକାରୀ ଭାବେ ସମ୍ମାନକୁ ଛାଡ଼ି ନିଜ ମା ମାଟି ଓଡ଼ିଶାକୁ ସୁନାର ମାଟି କରି ଗଢ଼ି ତୋଳିବା ପାଇଁ ସଂକଳ୍ପ ନେଲେ। ଆଗାମୀ ଦିନରେ ଯେଭଳି ଓଡ଼ିଶାରେ ଶ୍ରୀଲଙ୍କା ଭଳି ଆର୍ଥିକ ସଙ୍କଟ ନ ଉପୁଜେ, ଆମ ଆଗାମୀ ପିଢ଼ି ଯେଉଁଭଳି ସମ୍ପୂର୍ଣ୍ଣ ସୁରକ୍ଷିତ ଓ ସ୍ୱଚ୍ଛଳ ହେବେ, ସେ ଦିଗ ପ୍ରତି ଏହି ଦଳ ବିଶେଷ ଯତ୍ନବାନ। 4.5 କୋଟି ଓଡ଼ିଆଙ୍କ ଭବିଷ୍ୟତ ପାଇଁ ଆସନ୍ତୁ ଯତୀଶ ଭାଇଙ୍କ ନେତୃତ୍ୱାଧୀନ ଦଳ ସମୃଦ୍ଧ ଓଡ଼ିଶାକୁ ଥରେ ସୁଯୋଗ ଦେବା ଆଉ ଏକ ନୂଆ ବିକଶିତ ଭାରତବର୍ଷର ମୂଳଦୁଆ ଆମ ଜଗନ୍ନାଥ ଭୂମି ଓଡ଼ିଶାରେ ପକାଇବା।